ବାର୍ଦ୍ଧକ୍ୟ ଭତ୍ତା କୋଉମାନେ ପାଇବେ ଆଉ ସେଥିପାଇଁ କଣ ସବୁ ଡକୁମେଣ୍ଟ ଦରକାର ଆଉ କେମିତି ତାକୁ ଆପ୍ଲାଏ କରିବେ? ତାହେଲେ ତମେ ଜାଣିବାକୁ ଚାହୁଁଛ ବାର୍ଦ୍ଧକ୍ୟ ଭତ୍ତା କୋଉମାନେ ପାଇବେ? ଦେଖ, ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆମର ଓଡ଼ିଶା ସରକାରଙ୍କର ନିୟମ ଅଛି। 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେ ମାନେ ଆପଣ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଯୋଗ୍ୟ ହେଇଗଲେ। ସେ ମହିଳା ହଉ ପୁରୁଷ ହଉ ସମସ୍ତେ ପାଇପାରିବେ। 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ମାନେ ପାଇପାରିବେ। ସେଥିପାଇଁ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି? ଡକୁମେଣ୍ଟ କଥା କହିବାକୁ ଗଲେ ଆଧାର କାର୍ଡ଼ କମ୍ପଲସରି ଦରକାର, ଭୋଟର କାର୍ଡ଼, ବ୍ୟାଙ୍କ ପାସବୁକ୍, ଆଉ ତାଙ୍କର ଗୋଟେ ଇନକମ୍ ପ୍ରୁଫ୍ ଦରକାର। ଇନକମ୍ ପ୍ରୁଫ୍ ପାଇଁ ସେମାନେ ଇନକମ୍ ସାର୍ଟିଫିକେଟ୍ ଦେଇପାରନ୍ତି। ନଚେତ୍ ସେମାନଙ୍କର ଯେଉଁ ଆର୍ଆଇ ଥିବେ, ଆର୍ଆଇଙ୍କ ଗୋଟେ ରିପୋର୍ଟରେ ସେ ଲେଖିକି ଦେବେ ଯେ ତାଙ୍କର ଆୟ କମ୍ ବୋଲି ସେଠାରେ ଲେଖା ହେଇକି ଆସିବ। ତ ଏଇସବୁ ଡକୁମେଣ୍ଟର ଆବଶ୍ୟକତା ତା ସହିତ ଗୋଟେ ଫଟୋ ବି ଦରକାର ହେବ ଆଉ ଗୋଟେ ସିଗ୍ନେଚର ଦରକାର ହେବ। ଏତିକି ଦେଲେ ସେମାନେ ଅନଲାଇନରେ ଯାଇକିନା ଆବେଦନ କରିବେ। ଆବେଦନ କଲା ପରେ ପାଖାପାଖି ମାସେ ଭିତରେ ତାଙ୍କର ଗୋଟେ ଭେରିଫିକେସନ୍ ହେବ। ଭେରିଫିକେସନ୍ ପରେ ତାଙ୍କର ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଇଏ ହେଲା ଯେଉଁମାନେ ବି ବାର୍ଦ୍ଧକ୍ୟ ଭତ୍ତା ଏପର୍ଯ୍ୟନ୍ତ ପାଇନାହାନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ এই ପ୍ରୋସେସରେ ଆପ୍ଲାଏ କରିକିନା ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।